민호! 오 민호께서 넘어가구나. 자기를 거울어. 아이 저라이 앞에 사피라. 이러니 기마법에 우사피라. কিন্তু ভগবান সৈরানি রাতারা জীবনে বিধায়ক মরিযাবা বিধায়ক সেই দিনকো আমারু মরু চলাউছিলি ଏବେ କିନ୍ତୁ ମଣିଷ ଚଲାଉଛି ଆମର ବିରୋଧୀ ବିରୋଧୀ ରౌଡ଼ି ବିକୁଛି ଏବେ ରାଜ୍ୟ ବିକୁଛି ଦେଶ ବିକୁଛି ଦଶ ବିକୁଛି ମଦ ବିକୁଛି ଏମିତିକି ରକତ ବିକୁଛି ରେ ଶଳା ମୋ ଭାଉଜ କଣ ଯୁବ ଆସିଲା ବୋଲି ନିଜ ଭାଇଟାକୁ ବି ଚାପି ମାରି ଭାଉଜ ଭାଉଜ ନାଲି ଗୁରୁ ଗୁରୁ ଦୌଡ଼ ଦୌଡ଼ ବସିକା କୁଡ଼ିଆତେ ହଁ ଥରେ ଚାହିଁଦେଲେ ଆଖି ଲେଖିଯିବ ଅଗୁରୁ ପରିକା ମୁହଁ ଆଜି ବାପା ଭାଉଜଟା ମୋର ବୋରିଂ ହଉଛି ଯିବା ଆରେ ତମେ କଣ ଭୋକ ଲାଗେ ହଉ ଚାଲ ଖାଇବାଟା ବାଢି ଦଉଛି ନାଇଁ ମାନେ ରାତିର ତାତି ଦେହର ତାତି ସବୁଠାରୁ ଭୟଙ୍କର ଏ ଯୁବ ଅବସ୍ଥାର ଯୌବନ ମାନେ ତମେ କଣ କହିବାକୁ ଚାହୁଁଛ ରକ୍ତଦାନ ମହାପୁଣ୍ୟ ଚୌଦାନ ମହାପୁଣ୍ୟ ଚକ୍ଷୁଦାନ ମହାପୁଣ୍ୟ ମୋ ଜାଣିବାରେ ଅବିଦାନ ମହାନ ପୁଣ୍ୟ ନୁହେଁ ମହନ୍ତ ପୁଣ୍ୟ ଭାଉଜ ଏମିତି କହିବ ତମେ ଲାଜ ଲାଗୁନି ଲାଜ ଭଗବାନଙ୍କ ହିସାବ ଏକଦମ ଠିକ ଅଛି ଆଖ ପଛରେ ସେ କଣ ଫଳ ଦେଇଛନ୍ତି ସେ କଣ ଫୁଲ ଦେଇଛନ୍ତି ପ୍ରତି ସୁନ୍ଦରୀ ଝିଅକୁ ହୃଦୟ ଦେଇନାହାନ୍ତି ନାରୀକୁ ଅପରାଧ ତମର ଗୋଟେ ପୁରୁଷ ଜାତିର ଭଲ ଗତି ନୁହେଁ ଦେଖ ଏଠୁ ଚାଲିଯାଅ କହୁଛି ନହେଲେ କଣ କରିବ ତୁ ଖାଲି ଦ୍ରୌପଦୀର ବସ୍ତ୍ର ନ ଦେଖିଛୁ କିନ୍ତୁ ଦୁର୍ଗାର ମହିଷାସୁର ବଧ ଦେଖିନୁ ମହିଷାସୁର ବଧ ଘରେ ବାପା ନେଇକି ବଉନି ଆସ ବା ଏଠି ବସିବା ଗପ ସବା ଆସ ଆସୁନ ଭଲ ଲାଗିବ ଆସ ନାଇଁ ତୁ ଦିଅର ବୋଲି ମୁଁ ତତେ କିଛି କହୁଥିଲି ଏବେ ଦେଖ ମହିଷାସୁର ବଧ କେମିତି କରେ Next.